ପାଣ୍ଡିଆନ୍ ଆଜ୍ଞା ଯେନ୍ 4 ଲକ୍ଷ ଟଙ୍କା ଆମକୁ ଦେଇଛନ୍ ଆମର୍ କମିଟି ସେଣ୍ଟର୍ ଲାଗି ବୋଲିକିରି ଆମେ ବହୁତ ଖୁସି ଅଛୁଁ। ଆଉ ସେ କହିକିରି ଯାଇଥିଲେ କି ଯେ ଏଇଟା ମୋର ଏଇଟା ଯେତ୍କି ପେପର୍ ଦଉଛ ଦେଲା ପରେ ତୁମେ ଜାଣିଥ କି ଯେ ଇଥି ନିଶ୍ଚିତ ଭାବେ ତୁମକୁ ମାନଙ୍କୁ ଏଥି ମୁଇଁ ସହଯୋଗ କର୍ମି ବୋଲିକିରି ସେ ଆମକୁ ସ୍ୱୀକୃତି ଦେଇକିରି ଦେଇଛନ୍। ଆଉ ଆମର୍ ସାଙ୍ଗେ ହାତ ମିଲେଇକିରି ବି ଯାଇଛନ୍, ବହୁତ ବହୁତ ଖୁସି ଅଛୁଁ। ଏଇଟା ନାଇଁ ତାଙ୍କର ଦେଖମୁ ବୋଲିକିରି ଆମେ ଭାବି ନେଇଥାଏ, ତାହାକୁ ସେ ଆଜ୍ଞା ଆମକୁ ଦେଖାଇଦେଲେ, ତାଙ୍କର ସାଙ୍ଗେ ହାତ ମିଲାଲୁ ବି ହେଲେ ସେ ଆମକୁ ହାତ ବଢ଼େଇ ଦେଲେ, ହାତ ମିଲ ବୋଲିକିରି ହାତ ମିଲେଇକିରି ତାଙ୍କର ସାଙ୍ଗେ ଆସିଛୁଁ। ସେଥିଲାଗି ବହୁତ ବହୁତ ଖୁସି ଅଛୁଁ ଆମେ। ଆମର କୁଲତା ସମାଜର କମିଟି ସେଣ୍ଟର ପଡ଼ି ରହିଛେ, ସେଥିର୍ଲାଗି କୁଇଲି ଘର ତଳେ ପୁରା ରାସ୍ତାର ସାମ୍ନାଥି ଅଛେ। ସେଥିର୍ଲାଗି ମାନେ ଯେନ୍ ପଇସାଟା ଦେଇଛ ସେଥିର୍ଲାଗି ଆମେ ପୁରା ଖୁସ୍ ଅଛୁ। ବହୁତ ଦିନ ଆଶା ଥିଲା, ଜଲ୍ଦି ତିଆରି ହେଲା, ଆଜ୍ଞା ଦେଲେ ବୋଲି ଇନ୍କେ ଆସିଥିଲେ ଯେ ଯାଇଥିଲୁ ଦେଖି। ସେ ଆସିଥିଲେ ଆଉ 4 ଲକ୍ଷ ଟଙ୍କା ଦେଇକିରି ଯାଇଛନ୍ ବେଲେ ଆମେ ସେଥିଲେ ବହୁତ ଖୁସି। ଏଇ ତ ବହୁତ ଖୁସି ଲାଗୁଛି, ସବୁ ଇଟା ବସା ଉଠା ସୁବିଧା ହେବା, ଯେତେବେଲେ ଆଇଲେ ଯାହାର କାମ ବର୍ପଣ ପଡ଼ିଲା, ବିହା ବର୍ପଣ ବିଲ୍ ପଡ଼୍ବା ବେଲେ ଘରେ ବସିକିରି ସୁବିଧା ଅସୁବିଧା ସବୁ ଇନନ ସବୁ ହେଇଯିବା ବାକି ଲାଗୁଛେ ଆମକୁ। ହେଥିଲାଗି ଭଲ ଖୁସ୍ ଲାଗୁଛେ, ମା' ରାମଚଣ୍ଡୀ ଦୟାରୁ ସବୁଟା ଆମକୁ କେତେନି କେତେନି ଖୁସ୍ ଲାଗୁଛେ।